ସିଦ୍ଧାନ୍ତ ପଣ୍ଡା କହୁଛି, ଭାଇସ୍ ପ୍ରେସିଡେଣ୍ଟ ଏମ୍ପାୟର ଗ୍ରୁପ ଅଫ୍ ହୋଟେଲ୍ସ ଫାଇନାନ୍ସ। ଆଣ୍ଡ ଆମେ ଏଇ ଯେଉଁ ପ୍ରୋଗ୍ରାମଟା କରୁଛୁ କ୍ରିସମାସ କାର୍ନିଭାଲ ଆଉ ବିଏନ୍ଇ ବେଷ୍ଟ ଏଭର ନାଇଟ୍ ଫର 31 December ପାଇଁ, ଆଶା କରୁଛୁ ଆମର ଜନସାଧାରଣମାନେ ଏଇଟାକୁ ବହୁତ ଏନ୍ଜୟ କରିବେ। କାରଣ ଆଫ୍ଟର କୋଭିଡ୍ ଏଇ ଟାଇପ୍ର ପ୍ରୋଗ୍ରାମ ବହୁତ ମାନେ ଏକ୍ସପେକ୍ଟ ପବ୍ଲିକ୍ କରୁଛନ୍ତି। ସୋ ଆମେ କେମିତି ପବ୍ଲିକ୍ର ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିବୁ, ଆମେ ସେଇଟାକୁ ବହୁତ ଚେଷ୍ଟାରେ ଅଛୁ। ଆଶା କରୁଛୁ ବିଭିନ୍ନ ଟାଇପ୍ର ଆକ୍ଟିଭିଟିଜ୍ ଅଛି, ଡିଜେ ଅଛି, ମ୍ୟୁଜିକାଲ୍ ନାଇଟ୍ସ ଅଛି, ମ୍ୟାଜିକ୍ ଶୋ ଅଛି। ସୋ ଏଇ ପରିପ୍ରେକ୍ଷୀରେ ଆମେ ଆଶା କରୁଛୁ କି ସମସ୍ତେ ଏଇଟାକୁ ବହୁତ ଭଲ ଭାବେ ଏନ୍ଜୟ କରିପାରିବେ। କ'ଣ କହିଲେ? ହଁ, ସ୍ପେଶାଲ୍ ସେଲିବ୍ରିଟି ଦ୍ୱାରା ଆମର ଅସିତ ତ୍ରିପାଠୀ ଆସୁଛନ୍ତି, ହଲିଉଡ଼ରୁ ଆସୁଛନ୍ତି ସିଙ୍ଗର, ତା ଛଡ଼ା ଆମର ପ୍ରଫେସନାଲ୍ ଡିଜେ ବି ଅଛନ୍ତି। ହୋପ୍ ପିପୁଲ୍ ୱିଲ୍ ଏନ୍ଜୟ ଇଟ୍। ଆମେ ସରପ୍ରାଇଜ୍ ପାଇ ସବୁ ରଖିଛୁ, ସେଇଟା ଅନ୍ ସ୍ପଟ୍ ୱିଲ୍ ଡିସାଇଡ୍। ହୋଟେଲ୍ସ ମୋ ସହିତ ସେଫ୍ ଅଛନ୍ତି ଲଲିତ ଶତପଥୀ, ଆଣ୍ଡ ଫୁଡ଼୍ ଆଣ୍ଡ ବେଭରେଜ୍ ମ୍ୟାନେଜର ଅଛନ୍ତି ପର୍ଶୁରାମ। ଆଣ୍ଡ ଆମେ ଆପଣଙ୍କ ସହିତ ବର୍ତ୍ତମାନ ସେୟାର କରିବାକୁ ଚାହୁଁଛି କି ଭୁବନେଶ୍ୱର ପ୍ରଥମ ଥର ପାଇଁ ଗୋଟେ ଖ୍ରୀଷ୍ଟମାସ କାର୍ନିଭାଲ ଆମେ କରୁଛୁ 25 December। ଇଟ୍ସ ଏ ୟୁନିକ୍ ପ୍ରୋଗ୍ରାମ ଆଣ୍ଡ ଆଇ ବିଲିଭ୍ ଭୁବନେଶ୍ୱର ପିପୁଲ୍ସ ଆଣ୍ଡ କଟକ ପିପୁଲ୍ ଆଣ୍ଡ ପୁରୀ ପିପୁଲ୍ ଦେ ୱିଲ୍ ଡେଫିନେଟଲି ଏନ୍ଜୟ ଦିସ୍ କାଇଣ୍ଡ ଅଫ୍ ଫେଷ୍ଟିଭାଲ୍ସ ବିକଜ୍ ଦିସ୍ ଇଜ୍ ୟୁନିକ୍ ଅଫ୍ ଇଟ୍ସ ଓନ୍ସ। ଆମେ ଏଥିରେ ଚିଲଡ୍ରେନ୍ ଆକ୍ଟିଭିଟିଜ୍ କରୁଛୁ, କକ୍ଟେଲ ଗାଲା ଡିନର ବି କରୁଛୁ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରୁଛୁ, ବିଭିନ୍ନ ପ୍ରକାର ଲାଇଭ୍ ମ୍ୟୁଜିକାଲ୍ ପ୍ରୋଗ୍ରାମ କରିଛୁ, ଡିଜେ ପ୍ରୋଗ୍ରାମ କରିଛୁ, ଏବଂ କକ୍ଟେଲ ଡିନର ଆଣ୍ଡ ସ୍ନାକ୍ସର ପ୍ରୋଗ୍ରାମ୍ସ କରିଛୁ, ଯାହାର ପ୍ରାଇସ୍ ରଖାହେଇଛି 2999 ରଖାହେଇଛି କପଲ୍ ପ୍ରାଇସ୍, ଏବଂ 1,099 ରଖାହେଇଛି ଆମର ଷ୍ଟାକ୍ ପ୍ରାଇସ୍, 999 ରଖାହେଇଛି ଚିଲଡ୍ରେନ୍ ପ୍ରାଇସ୍ ରଖାହେଇଛି। ସ୍ପେଶାଲ ଆକ୍ଟିଭିଟି ଆମେ ଏଇଟାକୁ ଚିଲଡ୍ରେନ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ ବିଷୟରେ କନସିଡ଼ର କରୁଛୁ। ଆମେ ପାଖାପାଖି 15 types ଚିଲଡ୍ରେନ୍ସ ଗେମ୍ ଜୋନ୍ କରିଛୁ, ଆଣ୍ଡ ଆଇ ବିଲିଭ୍ ଚିଲଡ୍ରେନ୍ସ ୱିଲ୍ ଡେଫିନେଟଲି ଲଭ୍ ଦିସ୍ ଆକ୍ଟିଭିଟିଜ୍। ତା ସହିତ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଆମେ କକ୍ଟେଲ୍ ଡିନର ପ୍ରୋଗ୍ରାମ କରିଛୁ, ଆଉ ଯେଉଁଟା ମେନୁ ମୁଁ ସେଫ୍କୁ କହିବି, ମେନୁ ବିଷୟରେ ଡିଟେଲ୍ସ ଆପଣଙ୍କୁ କହିବେ। ସାର୍ ତ ସବୁ ବିଷୟରେ କହିଦେଲେ ଯେ ଆମର ଯେଉଁ ଖ୍ରୀଷ୍ଟମାସ କାର୍ନିଭାଲର ପ୍ରୋଗ୍ରାମ ଆମେ କେମିତି କରିଛୁ, ସ୍ପେଶାଲ ଆମେ ଚିଲଡ୍ରେନ୍ସଙ୍କ ଉପରେ ବେଶୀ ଫୋକସ୍ ରଖିଛୁ, ଏଥିରେ ବହୁତ ପ୍ରକାର ଗେମ୍ ଜୋନ୍ ରଖାହେଇଛି, ତା ସହିତ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଫୁଡ଼୍ର ମଧ୍ୟ ଆମେ ଆୟୋଜନ କରିଛୁ। କିଛି ଚିଲଡ୍ରେନ୍ସମାନଙ୍କ ପାଇଁ ଫୁଡ଼୍ ରଖିଛୁ, କିଛି ଆଡଲ୍ଟମାନଙ୍କ ପାଇଁ ଫୁଡ଼୍ ରଖିଛୁ। ଚିଲଡ୍ରେନ୍ସମାନଙ୍କ ପାଇଁ ସ୍ପେଶିଆଲ ପିଜ୍ଜା, ବର୍ଗର୍ସ, ମସଲା ବନ୍ସ, ମୁସଲେ, ପ୍ୟାଟିସ୍, ଲଟ୍ ଅଫ୍ ଚିଲଡ୍ରେନ୍ସ ବୁଫେ ଆରେଞ୍ଜମେଣ୍ଟ କରିଛୁ। ତା ସହିତ ଯେଉଁଟା ଖ୍ରୀଷ୍ଟମାସ କାର୍ନିଭାଲ ଯେଉଁ ତା'ର ସ୍ପେସିଫିକ୍ ନାଁ ରହୁଛି, ତାକୁ ରଖିକରି ଆମେ ଭେରାଇଟି ଅଫ୍ ଫୁଡ଼୍ ରଖିଛୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଏମ୍ପାୟାର ଗୋଟେ ଯେଉଁ ଆୟୋଜନ କରିଛି କାର୍ନିଭାଲ 25 ଯେଉଁ କରୁଛି ଖ୍ରୀଷ୍ଟମାସ କାର୍ନିଭାଲ, ତା ପାଇଁକି ଆମେ ଆରେଞ୍ଜମେଣ୍ଟ କରିଛୁ ବିଭିନ୍ନ ପ୍ରକାର, ଯେମିତି ଚାଇନିଜ୍ ହଉ, ମଙ୍ଗୋଲିଆନ୍ ହଉ, ମାଲେସିଆନ୍ ହଉ, ଇଟାଲିଆନ୍ ହଉ, ୟୁରୋପିଆନ୍ ହଉ, ତ ଲଟ୍ ଅଫ୍ ଡିଫରେନ୍ସ ଟାଇପ୍ର ଫୁଡ଼୍ ଆମେ ଆରେଞ୍ଜମେଣ୍ଟ କରିଛୁ। ମିନିମମ୍ ପ୍ରାଇସ୍ରେ ମ୍ୟାକ୍ସିମମ୍ ଭେରାଇଟିର ଫୁଡ଼୍ ଏନ୍ଜୟ କରିବେ। ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଆରେଞ୍ଜମେଣ୍ଟ ଏଥିପାଇଁ କରିଛୁ ଯେ ଲୋକମାନେ ଫାର୍ଷ୍ଟ ଜାଣନ୍ତୁ ଖ୍ରୀଷ୍ଟମାସକୁ କେମିତି ଏଣ୍ଟରଟେନମେଣ୍ଟ ବା ଏନ୍ଜୟ କରାଯାଏ, ସେଥିଲାଗି ଆମେ ଆୟୋଜନ କରିଛୁ। ବହୁତ ବଢ଼ିଆ ୟୁନିକ୍ ଆଇଟମ୍ ଆମେ କରିଛୁ ସ୍ପେସିଫିକ୍ ରେଷ୍ଟୁରାଣ୍ଟମାନଙ୍କରେ, ଯେମିତି ବିଭିନ୍ନ ପ୍ରକାର ରୋଷ୍ଟ ପ୍ରଡ଼କ୍ଟ କରିଛୁ ଆମେ, ଇଂଲିଶ ରୋଷ୍ଟ ପ୍ରଡ଼କ୍ଟ କରିଛୁ, କିଛି ମଙ୍ଗୋଲିଆନ, କିଛି ଥାଇ, କିଛି ଗ୍ରୀସ୍, ଇଟାଲିଆନ୍ ପାସ୍ତା, ଭେରାଇଟି ଅଫ୍ ପାସ୍ତା ରଖିଛୁ। ତ ବହୁତ ଭେରାଇଟିର ଡେଜର୍ଟ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ସ୍ପେଶାଲ ପ୍ଲମ୍ କେକ୍, ଯେଉଁଟାକି ଆମର ଖ୍ରୀଷ୍ଟମାସରେ ସମସ୍ତେ ଜାଣିଥିବେ ଯେ ପ୍ଲମ୍ କେକ୍ଟା ଭାରି ୟୁନିକ୍ ହୁଏ, ତା ଭିତରେ ଆମ ଏମ୍ପାୟର୍ସ ବି ତା'ର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛି। ଆପଣ ଜାଣିଥିବେ 2 months ବ୍ୟାକ୍ ଆମେ ଯେତେବେଳେ ଡ୍ରାଇ ଫ୍ରୁଟ୍ସର ଗୋଟେ ମିକ୍ସିଂ କରିଥିଲୁ, ସମସ୍ତଙ୍କୁ ଡାକିକରି ଆମେ ପ୍ରେଜେଣ୍ଟେସନ୍ କରିଥିଲୁ ଯେ କେମିତି ପ୍ଲମ୍ କେକ୍ ପ୍ରୋସେସିଂରେ ତିଆରି କରାଯାଏ। ଆଫ୍ଟର 2 months ପରେ ବର୍ତ୍ତମାନ ଆମର ଆରମ୍ଭ ହୋଇଗଲାଣି ପ୍ଲମ୍ କେକ୍ କେମିତି ତିଆରି ହେଉଛି, ସେଇଟା ପ୍ଲମ୍ କେକ୍ ମଧ୍ୟ ଆମେ କଷ୍ଟମର୍ମାନଙ୍କୁ ବି ପ୍ରୋଭାଇଡ଼୍ କରିବୁ।